ଗଭୀର ସମୁଦ୍ର ଭିତରେ ଫସିଗଲେ ପଞ୍ଚମ ଶ୍ରେଣୀ ଛାତ୍ର। ସମୁଦ୍ରର ଗଭୀର ପାଣି ଭିତରେ ଚବିଶ ଘଣ୍ଟା ପର୍ଯ୍ୟନ୍ତ ଗଣେଶ ମୂର୍ତ୍ତିକୁ ଧରି ଓହଳି ରହିଲେ ଛାତ୍ର। ସାହାରା ସାଜିଥିଲେ ଗଣେଶଙ୍କ ମୂର୍ତ୍ତି। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏ କଥାଟି ଆଜି ଆମେ ଏଇଥିପାଇଁ କହୁଛୁ ଯାହା ଆପଣ ନ ଦେଖିଲେ ଜାଣିପାରିବେ ନାହିଁ। ଗଣେଶ ମୂର୍ତ୍ତି ବିସର୍ଜନରେ ଭାସିଗଲେ ଜଣେ ଛାତ୍ର। ଅନେକ ଖୋଜାଖୋଜି ପରେ ମିଳିନଥିଲା ପତା, ଶେଷରେ ବଞ୍ଚାଇଦେଲେ ଭଗବାନ। ଗଣେଶ ମୂର୍ତ୍ତି ଧରି ଓହଳି ରହିଥିଲା ଚବିଶ ଘଣ୍ଟା। ସମୁଦ୍ର କୂଳଠାରୁ ବହୁ ଦୂରରେ ଓହଳି ରହିଥିଲେ ଛାତ୍ର ଜଣକ। ନିକଟରେ ଗଣେଶ ପୂଜା ସରିଛି, ପୂଜା ପରେ ପରେ ମୂର୍ତ୍ତି ବିସର୍ଜନ ମଧ୍ୟ ହେଉଛି। ତେବେ ଏହି ସମୟରେ ଏକ ଅଘଟଣ ଘଟିବା ପୂର୍ବରୁ ଭଗବାନ ବଞ୍ଚାଇଦେଲେ ଛାତ୍ରଟିକୁ, କିନ୍ତୁ ଛାତ୍ରଟି ଅନେକ ସମୟ ଧରି ବଞ୍ଚିବା ପାଇଁ ସଂଘର୍ଷ କରିଛି। ଏ ଘଟଣାଟି ଘଟିଛି ସୁରଟରେ। ପଞ୍ଚମ ଶ୍ରେଣୀର ଛାତ୍ର ଲଖନ ଗଣେଶ ପୂଜା ଭସାଣିରେ ଯାଇଥିଲା ମନ୍ଦିରକୁ ଭଗବାନଙ୍କ ଦର୍ଶନ ଲାଗି। ଗଣେଶ ମୂର୍ତ୍ତି ବିସର୍ଜନ ଦେଖିବା ଲାଗି ସମୁଦ୍ର କୂଳରେ ପହଞ୍ଚି ଯାଇଥିଲା। ସେହି ସମୟରେ ସେ ଗଣେଶଙ୍କ ମୂର୍ତ୍ତି ସହିତ ଧୀରେ ଧୀରେ ପାଣି ମଧ୍ୟକୁ ଚାଲି ଯାଇଥିଲା। ଆଉ କେତେବେଳେ ଯେ ଗହଳି ଭିତରେ ଫସିଯାଇ ସମ୍ପୂର୍ଣ୍ଣ ଭାବରେ ପାଣି ଭିତରକୁ ଚାଲିଯାଇଥିଲା ସେ ନିଜେ ବି ଜାଣିନଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ଲଖନ ଘରକୁ ନ ଫେରିବାରୁ ପରିବାର ଲୋକେ ତାକୁ ଚାରିଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ ଲଖନର ପତା ମିଳିନଥିଲା। ପରିବାର ଲୋକେ ନିରାଶ ହୋଇଯାଇଥିଲେ, ଭାବିଥିଲେ ଯେ ତାଙ୍କ ପୁଅ ବୋଧେ ଆଉ ଫେରିବ ନାହିଁ। କିନ୍ତୁ କୁହାଯାଏ ନା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ବାସ୍, ଏମିତି କିଛି ଚମତ୍କାର କରିଥିଲେ ଗଣେଶ ପ୍ରଭୁ। ଅକାତକାତ ପାଣି ଭିତରେ ଫସିଯାଇଥିଲା ଲଖନ। ଅନେକ ସମୟ ପରେ ସେହି ବାଟ ଦେଇ ମାଛଧରା ଡଙ୍ଗା ନବଦୁର୍ଗା ଅତିକ୍ରମ କରିଥିଲା। ଲଖନ ଡଙ୍ଗାକୁ ଦେଖି ହାତ ହଲାଇବା ସହ ପାଟି କରିଥିଲା। ଏହା ଦେଖି ମତ୍ସ୍ୟଜୀବୀମାନେ ତୁରନ୍ତ ସେଠାରେ ପହଞ୍ଚି ଲଖନକୁ ଡଙ୍ଗାରେ ବସାଇ ଆଣିଥିଲେ। କହିବାକୁ ଗଲେ ଗଭୀର ସମୁଦ୍ରରେ ବିସର୍ଜିତ କରାଯାଇଥିବା ଶ୍ରୀ ଗଣେଶଙ୍କ ମୂର୍ତ୍ତି ନିକଟରୁ ଲଖନକୁ ଉଦ୍ଧାର କରାଯାଇଥିଲା। ସେ ସମୁଦ୍ରରେ ଚବିଶ ଘଣ୍ଟା ପର୍ଯ୍ୟନ୍ତ ମୂର୍ତ୍ତିକୁ ଧରି ଓହଳି ରହିଥିଲା। ସମୁଦ୍ର କୂଳଠାରୁ ବହୁ ଦୂରରେ ଲଖନ ଗଣେଶଙ୍କ ମୂର୍ତ୍ତି ସାହାରାରେ ଓହଳି ରହିଥିଲା। ଏହାପରେ ତାକୁ ବନ୍ଦର ନିକଟକୁ ଅଣାଯାଇଥିଲା। କୂଳରେ ପହଞ୍ଚିବା ପରେ ପୋଲିସକୁ ସୂଚନା ଦିଆଯାଇଥିଲା। ନିଖୋଜର ଛତିଶ ଘଣ୍ଟା ପରେ ଲଖନକୁ ତାର ପରିବାର ଲୋକେ ଫେରିପାଇଥିଲେ। ଲଖନର ପ୍ରାଥମିକ ଚିକିତ୍ସା ପରେ ସେ ସୁସ୍ଥ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।